ଦ୍ୱିତୀୟ ଶ୍ରେଣୀର ଗଣିତ କାଳରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଘର ପୃଷ୍ଠାର 12 ନମ୍ବର ପ୍ରଶ୍ନର ଉତ୍ତର ସମାଧାନ କରିବା। ପ୍ରଶ୍ନଟି ହେଲା 100 ରୁ 100 ମଧ୍ୟରେ କେତୋଟି ସଂଖ୍ୟାର ଏକକ ଘରେ 5 ଅଛି। ଆମେ ଆଗରୁ ମଧ୍ୟ ଏମିତି ପ୍ରଶ୍ନର ଉତ୍ତର ସମାଧାନ କରିଥିଲା। ତାହେଲେ ଆମେ କ'ଣ କରିବା, ଆମ ବହି ଦ୍ୱିତୀୟ ଶ୍ରେଣୀର ଗଣିତ ବହିର 8 ପୃଷ୍ଠା ବାହାର କରିବା। ଏଠି ସଂଖ୍ୟା ପରିଚୟ ଲେଖା ଦିଆହେଇଛି, 100 ରୁ 100 ପର୍ଯ୍ୟନ୍ତ ସଂଖ୍ୟା ଲେଖ। ଏଠାରେ 100 ରୁ ଆରମ୍ଭ କରି 100 ପର୍ଯ୍ୟନ୍ତ ସଂଖ୍ୟା ଲେଖା ହେଇଛି। ଏଇ ସଂଖ୍ୟା ଚାର୍ଟରେ ଆମେ ଏମିତି ସବୁ ପ୍ରଶ୍ନର ଉତ୍ତର ପାରିବା। ପ୍ରଶ୍ନରେ କ'ଣ ଅଛି ନା, 100 ରୁ 100 ମଧ୍ୟରେ କେତୋଟି ସଂଖ୍ୟାର ଏକକ ଘରେ 5 ଅଛି। ତାହେଲେ ଆମେ କ'ଣ କରିବା, ଏକକ ଘରେ 5 ଥିବା ସଂଖ୍ୟା ଗୁଡ଼ିକୁ ଆମେ ଖୋଜିବା। ଆଚ୍ଛା, ପ୍ରଥମେ ଦେଖିବା କେଉଁକୁ ଆରମ୍ଭ ହୋଇଛି ଏକକ ଘର ଅଙ୍କ 0, 1, 2, 3, 4, 5। ତାହେଲେ ଏଇ ଲାଇନ୍ରେ ଦେଖ, ସବୁ ଏକକ ଘର ଅଙ୍କ ଗୁଡ଼ିକ 5, 5, 5 ଅଛି। ତାହେଲେ ସଂଖ୍ୟା ଗୁଡ଼ିକ କେଉଁଟା, 105, 115, 125, 145, 145, 155, 155, 155, 155, 155, 155। ସବୁ ସଂଖ୍ୟାର ଏକକ ଅଙ୍କଟି ଏକକ ଅଙ୍କ ଗୁଡ଼ିକ 5 ଅଛି। ତାହେଲେ କେତୋଟି ସଂଖ୍ୟା ହେଲା ଆମେ ଗଣିବୁ, 1, 2, 3, 4, 5, 6, 7, 8, 9, 10। ତାହେଲେ 100 ରୁ 100 ନିଷ୍ପତ୍ତି ମଧ୍ୟରେ 10ଟି ସଂଖ୍ୟାର ଏକକ ଘରେ 5 ଅଛି। ଆମେ ଏଠି ଉତ୍ତର ଲେଖିବା 10ଟି। କଲାପଟାରେ ଜାଗା ନାହିଁ, ତେଣୁ ମୁଁ ପୂର୍ଣ୍ଣ ବାକ୍ୟରେ ଉତ୍ତର ଲେଖି ନାହିଁ। ପିଲାମାନେ ତୁମେ ଖାତାରେ ଲେଖିଲେ ସମସ୍ତେ ପୂର୍ଣ୍ଣ ବାକ୍ୟରେ ଉତ୍ତର ଲେଖିବ। ତାପରେ ପ୍ରଶ୍ନ 13 ନମ୍ବର ପ୍ରଶ୍ନ ପଢ଼ିବା, 100 ରୁ 100 ନିଷ୍ପତ୍ତି ମଧ୍ୟରେ କେତୋଟି ସଂଖ୍ୟାର ଦଶକ ଘରେ 2 ଅଛି। ପୁଣି ଆମେ କ'ଣ କରିବା, ସେହି ସଂଖ୍ୟା ଚାର୍ଟରୁ ଦଶକ ଘରେ 2 ଥିବା ସଂଖ୍ୟା ଗୁଡ଼ିକ ଆମେ ଖୋଜିବା। ତାହେଲେ କେଉଁ ସଂଖ୍ୟା ଗୁଡ଼ିକର ଦଶକ ଅଙ୍କ ଗୁଡ଼ିକରେ 2 ଅଛି। ଦେଖ, ପ୍ରଥମେ 100 ରୁ ଆରମ୍ଭ ହୋଇଛି, ଏଠାରେ କ'ଣ ଲେଖାହେଇଛି, 101, 102, 103 ଏଇ ଧାଡ଼ିରେ ନାହିଁ। ତାପରେ ଦ୍ୱିତୀୟ ଧାଡ଼ିରେ 110, 111, 112 ଲେଖା ହେଇଛି, ଏଇ ଧାଡ଼ିରେ ମଧ୍ୟ ନାହିଁ। ତୃତୀୟ ଧାଡ଼ିରେ ଦେଖ 120ରୁ ଆରମ୍ଭ ହୋଇଛି, ସବୁ 120, 121, 122, 123, 124, 125, 126, 127, 128, 129 ଏଇ ଧାଡ଼ିର ସବୁ ସଂଖ୍ୟାର ଦଶକ ଅଙ୍କ ଗୁଡ଼ିକ 2 ଲେଖାହେଇଛି। ତାହେଲେ କେତୋଟି ସଂଖ୍ୟା ଅଛି ଗଣିବା, 1, 2, 3, 4, 5, 6, 7, 8, 9, 10। ତାହେଲେ 100 ରୁ 100 ମଧ୍ୟରେ କେତୋଟି ସଂଖ୍ୟାର ଦଶକ ଘରେ 2 ଅଛି, 10ଟି ସଂଖ୍ୟାର ଏକକ ଘରେ 2 ଅଛି। 100 ରୁ 100 ମଧ୍ୟରେ 10ଟି ସଂଖ୍ୟାର ଦଶକ ଘରେ 2 ଅଛି। ତାପରେ 14 ନମ୍ବର ପ୍ରଶ୍ନଟି ହେଲା, 100 ରୁ 100 ମଧ୍ୟରେ କେଉଁ ସଂଖ୍ୟାର ଏକକ ଦଶକ ଓ ଶତକ ଘର ସମାନ। ଏଠାରେ ଏକକ ଘର, ଦଶକ ଘର, ଶତକ ଘର 3 ଅଙ୍କ ଗୁଡ଼ିକ ସମାନ ହୋଇଥିବ। ତାହେଲେ ଆମେ ଏଇ ସଂଖ୍ୟା ଚାର୍ଟରୁ ଖୋଜିକି ବାହାର କରିବା କେଉଁ ସଂଖ୍ୟାର ଏକକ ଦଶକ ଓ ଶତକ ଘର ସମାନ। ଏଠି ଆମେ ଦେଖିବା, ପ୍ରଥମ ଧାଡ଼ିରେ ଅଛି କି 3 ଅଙ୍କ ଏକକ ଦଶକ ଓ ଶତକ ଘର ସମାନ ଥିବା ସଂଖ୍ୟା ଏଇ ଧାଡ଼ିରେ ନାହିଁ। ତାପରେ ଦେଖିବା ଦ୍ୱିତୀୟ ଧାଡ଼ିରେ ଦେଖ 101 ତଳେ 111 ଲେଖା ହେଇଛି, 111ର ଏକକ ଦଶକ ଶତକ 3 ଅଙ୍କ ସମାନ। 3 ଅଙ୍କ ଗୁଡ଼ିକ ହେଉଛି 1, ଏକକ ଘର ଅଙ୍କଟି 1, ଶତକ ଘର ଅଙ୍କଟି ମଧ୍ୟ 1, ଓ ଦଶକ ଘର ଅଙ୍କଟି ମଧ୍ୟ 1, ଓ ଶତକ ଘର ଅଙ୍କଟି ମଧ୍ୟ 1। ଅର୍ଥାତ 100 ରୁ 100 ମଧ୍ୟରେ 111ର
cocotte se pose sur ton bras, seulement. Où est-ce que tu as lancé? Et tu es là.